ମାଲକାନଗିରିର ରାସ୍ତା ପାର୍ଶ୍ୱରେ ବିକ୍ରି ହେଲାଣି ସୁଆଦିଆ ତରଭୁଜ। ବଢିବାରେ ଲାଗିଛି ଗୁଳୁଗୁଳି, ସାଙ୍ଗକୁ ମୁଣ୍ଡପଟା ଖରା। ପ୍ରବଳ ଖରାରୁ ଆଶ୍ୱସ୍ତି ଦେଉଛି ପ୍ରଶାନ୍ତ ଭାଇଙ୍କ ବାଡ଼ି ତରଭୁଜ। ପ୍ରଶାନ୍ତ ଭାଇଙ୍କ ତରଭୁଜ ଷ୍ଟଲରେ ପ୍ରବଳ ଭିଡ଼। ପ୍ରଶାନ୍ତ ଭାଇଙ୍କ ଲାଲ ତରଭୁଜର ସ୍ୱାଦ ଟିକେ ଅଲଗା। ମିଠା ଲାଲ ତରଭୁଜ ଉପରେ ବିଟ୍ ଲୁଣ ଓ ଗୋଲମରିଚ ମାରି ଗ୍ରାହକଙ୍କୁ ପରଷି ଦେଇଥାନ୍ତି ପ୍ରଶାନ୍ତ। ରାସ୍ତାରେ ଯାଉଥିବା କଲେଜ ଛାତ୍ରୀ ହୁଅନ୍ତୁ କିମ୍ବା ସ୍କୁଲ ଶିକ୍ଷକ ଅବା ବାଟୋଇମାନେ ପ୍ରଶାନ୍ତ ଭାଇଙ୍କ ତରଭୁଜ କ୍ଷେତଠାରେ ଟିକେ ଅଟକି ଯାଆନ୍ତି। ଆଉ କ୍ଷେତରେ ଗଡ଼ୁଥିବା ତରଭୁଜ ମଧ୍ୟରୁ ମନ ପସନ୍ଦର ତରଭୁଜଟେ ବାଛି ଆଣି ଷ୍ଟଲରେ କାଟି ଖାଇଥାନ୍ତି ଗ୍ରାହକମାନେ। ତରଭୁଜ ଆମେ 80 ଡିସିମିଲ ବିଲ ଚାଷ କରିଛୁ। 80 ଡିସିମିଲ ବିଲରେ ଆମେ ଯାହା ଆଶା କରିଥିଲୁ କାହିଁକି ସେତିକି ହେବନି, ଯେହେତୁ ଫଳ ଟିକେ ଇଏ ଅଛି, ମାନେ ଡାଉନ୍ ଅଛି। ତ ତରଭୁଜ ଚାଷୀ ଆମର ବେପାରୀ ଆମର କୁଇଣ୍ଟାଲ ପିଛା 1300 ଟଙ୍କା ଲେଖାରେ ଦେଇକି ନେଉଛନ୍ତି, ଆଉ ଆମେ ବି ରୋଡ୍ ସାଇଡ଼ରେ ଆଣିକିରି କାଟିକିରି ମାନେ କିଲୋ ପିଛା 20 ଟଙ୍କା ଆଉ କାଟିକି ଲୋକଙ୍କୁ 10 ଟଙ୍କା ଲେଖାରେ ପ୍ଲେଟ୍ ପିଛା ଦଉଛୁ। ଫ୍ରେସ୍ ଜିନିଷ ମିଳୁଛି, ସଜ ଜିନିଷ ମିଳୁଛି, ଯେହେତୁ ଆମର ଏଇଟା ମଫସଲ ସହର ନୁହଁ, ଯେହେତୁ ମଫସଲରେ ଏତକ ସୁବିଧା ମିଳୁଛି ସେଟା ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଭଲ ଅଛି, କଟକ ଟାଉନରେ ରେଟ୍ ଯାହା ଅଛି ଆମ ବ୍ରହ୍ମଗିରି ବଜାର ବି ତାଠୁ ରେଟ୍ କମ୍ ଅଛି। ତରଭୁଜ ଦେଇଛି ରୋଜଗାର। ଦିନେ ଗାଁ ଛାଡି ବାହାର ରାଜ୍ୟରେ କାର୍ଯ୍ୟ କରୁଥିଲେ ବ୍ରହ୍ମଗିରି ବ୍ଲକ ଶିଶୁପୁର ଗ୍ରାମର ପ୍ରଶାନ୍ତ ସାହୁ। କାର୍ଯ୍ୟ କରୁଥିବା କମ୍ପାନୀ ବନ୍ଦ ହୋଇଯିବାରୁ ଗାଁକୁ ଫେରି ଆସିଥିଲେ ପ୍ରଶାନ୍ତ। ଗାଁ ମୁଣ୍ଡ ନଦୀପଠାରେ ଥିବା 80 ଡିସିମିଲ କ୍ଷେତରେ ଆରମ୍ଭ କରିଥିଲେ ଲାଲ ତରଭୁଜ ଚାଷ। 2 ବର୍ଷ ହେବ ତରଭୁଜ ଚାଷରୁ ବେଶ 2 ପଇସା ରୋଜଗାର କରୁଛନ୍ତି। ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ କ୍ଷେତ ମୁଣ୍ଡରୁ ବେପାରୀମାନେ ନେଉଥିବା ବେଳେ ପାଟୋଇମାନଙ୍କ ଚାହିଦାକୁ ଦେଖି ପ୍ରଶାନ୍ତ କ୍ଷେତ ମୁଣ୍ଡରେ ତରଭୁଜ ଷ୍ଟଲ ଖୋଲିଛନ୍ତି। ତରଭୁଜ ଷ୍ଟଲରେ ଦନା ପିଛା 10 ଟଙ୍କାରେ ବିକ୍ରି ହେଉଥିବା ବେଳେ କ୍ୱିଣ୍ଟାଲ ପିଛା 1300 ଟଙ୍କାରେ ବିକ୍ରି କରୁଛନ୍ତି ପ୍ରଶାନ୍ତ। ଏହାର ଗୋଟେ ସ୍ୱତନ୍ତ୍ର ମଜା ଅଛି, ଏଇଟା ଗୋଟେ ନିଆରା ମଜା। ଆଉ ଏଇଟା ଆମର ଫ୍ରେସ୍ ଆଉ କ୍ଷେତରୁ ତୋଳା ହେଇକି ଆସିଛି, ଆଉ ଆମ ପାଇଁ ରେଟ୍ ବି ଟିକେ କମ୍ ରହୁଛି, ବଢିଆ ଲାଗୁଛି ଖାଇବାକୁ। ଯେହେତୁ ତରଭୁଜ ପୁରାପୁରି ବାରି ପାଖକୁ ଲାଗିକି ହେଇଛି, ତ ତରଭୁଜ ଗୁଡା ବହୁତ ମିଠା ଏକରେ, ତ ତାପରେ ଦୂରେ ଏତେ ବି ଦାନା ପିଛା 10 ଟଙ୍କା ଲେଖା, ଆଉ ଗୋଟେ ଗରିବ ଲୋକ ବି ଆରାମସେ ଖାଇପାରିବ 10 ଟଙ୍କା ଦେଇକି। ଆଜିକାଲିର କେମିକାଲ କୋଲ୍ଡ ଡ୍ରିଙ୍କ୍ସ ଠୁ ବେଶ ଭଲ ତରଭୁଜ ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇପାରିଛି ଏହି ଲାଲ ତରଭୁଜ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।